हेलो भाई नमस्कार। जय जगन्नाथ सांग मैंने केमती अच्छा आउ गोटे नुआ भिड रे आपण मानक स्वागत। देखूँ मुझे आज सका सका नहीं जा विष टांगी आज पर सब पड़ो विष हरमोन पड़ो पोक लगुच विष पड़ो नहीं जा टांगी ओके चलो जीवा घर को वीडियो को देखुं लाइक शेयर सब्सक्राइब निहाती करूँ चलते जीवा घर को घरे गले मुझे देखी मुझे ड्रम धरिक आसला बेलू देखूँ मम्मी भात रांधि राति 4 उठिकी कुंदुरी आलू भजा करदे करदे से खाई पी कि पल कम को बिल रोईवाई छविनाथ आँ कड़े बुलूं जा कुंदरी भजा आलू कि मस्त भाज दे जा मम्मी खाली विष पक पर विष पड़ो देख विष धरिकी एटा बोलची बैगन पड़ो भेंडी पड़ो कलरा पड़ो सब काकुड़ी फाकुड़ी सब पड़ो ये झुड़ंग अच्छे झुड़ंग पड़ो सेपटे झुड़ंग फुड़ सब पड़ो एटा पोक खाईदे पूरा विषना पड़ो या पोक पूरा छविनाथ सोइला मा तार चौपती सिलई कर विष पक विष पक सर छेड़ नहीं जी ड्रम अच्छे देखो पानी नहीं पानी मार ये तीन टाक विष को मारी पूरा मारिक पूरा पोक को पूरा आश्चा करदे पर खाई दौ सब पत्र को ड्रम रे दे बोले विष आनी ड्रम ड्रम टा आनी देख ला ड्रम काम दौनि लास्ट रे छाँचुन तो गोल गोल का देवी गोल मेडिसिन गोल छाँचुन देवी आगे से झुड़ दे ड्रम टा खराब हो ड्रम टा खराब हो जाए चंद दौर देखिया कौन हो पूरा गाधे दौर
ଦେଖନ୍ତୁ ଦେଇ ସାରିଦେଲି ସବୁଆଡ଼େ, ବାଇଗଣ ଗଛ ସବୁ ପରିବାର ଦେଇଦେଲି, ଦେଖାଯାଉ କ'ଣ ହେଉଛି। ଗାଧୋଇତେ ପଡ଼ିବ, କୁଣ୍ଡେଇ ହେଲାଣି ଚାରିଆଡ଼େ, ଦେହ ହାତ ପୁରା ମେଡ଼ିସିନ ପକେଇକି ଗାଧୋଇ ପଡ଼ିବ ଟିକେ। ମେଡ଼ିସିନ ଦେଇ ସାରିଲି, ଗାଧୋଇକି ଛେଳି ଫିଟେଇବ ଆଉ। ତିନିଟା ଛେଳି ଖସି ଆସିଛନ୍ତି ଏଠି, ଚକା ବଳଦ ଚରଉଛି, ଦେଖନ୍ତୁ ଏଠି ବଳଦ ଅଛନ୍ତି, ପୁରା କଳା ହାଣ୍ଡିଆ କରିକି ସିଆଡ଼ୁ ଉଠେଇ ଆଇଲାଣି। ଦେଖନ୍ତୁ ବର୍ଷା ବର୍ଷା କେତେ ଜୋର ଆଇଲାଣି ଦେଖନ୍ତୁ ସିଆଡ଼ୁ, ଆଉ ଇଆଡ଼େ ଦେଖନ୍ତୁ ପୁରା ଫାଙ୍କା ସିଆଡ଼େ, କିନ୍ତୁ ଘାଡ଼ଘୁଡ଼ ଘାଡ଼ଘୁଡ଼ ଚାଡ଼ଚୁଡ଼ କରିକି ଆଇଲାଣି, ନାଇଁ କି ଚକା ଚାଡ଼ଚୁଡ଼ ଚାଡ଼ଚୁଡ଼ ଘାଡ଼ଘୁଡ଼ ଘାଡ଼ଘୁଡ଼ କରିକି ଆଇଲାଣି, ଆଉ ଇଆଡ଼େ ଦେଖନ୍ତୁ ପୁରା ଫାଙ୍କା। ଦେଖାଯାଉ କେତେ ଜୋର ମେଘ ହେଉଛି, ଆମେ ତ ଏଇଠି ପଡ଼ିଆରେ ଅଛୁ ଫାର୍ମ ପାଖରେ, ପବନ ବି ଜୋର ମାରିଲାଣି, ଦେଖନ୍ତୁ କେତେ ପୁରା କଳା ହାଣ୍ଡିଆ କରି ଉଠେଇ ଆସିଛି। ଦେଖିବା ହେଉଛି କି ନାହିଁ ମେଘଟା, କିନ୍ତୁ ବାଗଡୋଲ ଉଡ଼ୁଛନ୍ତି, ଏଇଟା କ'ଣ ଉଡ଼ୁଛନ୍ତି ପ୍ରବଳ, କିନ୍ତୁ ଏଠି ବାଗଡୋଲ ଦେଖାଯାଉ କେତେ ଜୋର ମେଘ ହେଉଛି। ଏଠି ଫୁଲ ଅଛି ବୋଲି ଉଡ଼ୁଛନ୍ତି ନା କ'ଣ, ଆଉ କୁଆଡ଼େ ତ ଉଡ଼ୁ, ମେଘ ହେଲେ ତ ଉଡ଼ନ୍ତି ଯେ, ଏ ଫୁଲ ଗୁଡ଼ା ହେଇଛି ନା ଗୈରା ଫୁଲ, ଏହା କ'ଣ ପଳେଇଲାନି ଉପରେ ଉପରେ ପାରିଗଲାଣି, ଇଏ ହେବନି ଜଣା ପଡ଼ିଲା, ଏହା ପାରିଗଲାଣି ଇଆଡ଼େ। ବର୍ଷାକୁ ଉଡ଼େଇ ନେଇଗଲାଣି ଗୋଟେ, କେମିତି ପାଗଟା କରିଛି ଦେଖନ୍ତୁ, ଏଇଟା ବା ଉଡ଼େଇ ନେଇଯାଉଛି ମେଘରୁ, ଛେଳି ତ ଦୌଡ଼ିଲେନି ବେ, ଦେଖନ୍ତୁ କେତେ ଜୋର ମେଘ ପୁରା ଉଠେଇକି ଆସିଛି, ପୁରା କଳା ହାଣିଆ କରିକି ଆସିଛି, ହେଉଛି କି ନାହିଁ ଦେଖାଯାଉ ମେଘ ପୁରା ଏଇପଟେ, ଏଇପଟେ ପ୍ରବଳ ଜୋର ହେଉଛି ବେ ଚକା, ଇଆଡ଼େ ପ୍ରବଳ ଜୋର ହେଉଛି, ଇଆଡ଼େ ଇଆଡ଼େ ପଳେଇବା ପଳେଇବା, ଏଇଟା ପ୍ରବଳ ଜୋର ମେଘଟା ଏଇଟା, ଛେଳି ଘରୁ ଯିବେ ପଳେଇବା ଚକା, ପଳେଇବା ପଳେଇବା ପଳେଇବା, ମେଘଟା ମାନେ ଆସୁଛି ମାନେ ଗୁଳି ରକମ ପୁରା ଆସୁଛି, ପଳେଇବା ଏଇଆଡ଼େ ହେଉଛି ମାନେ ତୁ ଚକା ଦେଖା ଆ ଦେଖୁ କେତେ ଜୋର ହେଉଛି ମେଘ, ଏ ଅନାଥ କେମିତି କରିକି ଆସୁଛି, ହଁ ବା ଏଇ କରେ କରେ ପଳଉଛି ବା ଏଇଟା, ମୁଁ ପଳଉଛି ଚକା, ଘଡ଼ଘଡ଼ି ମାରିଲେ ପଳେଇ ଆସୁ, ପ୍ରବଳ ଜୋର ଘଡ଼ଘଡ଼ି ମାରୁଛି ଜାଣିଲୁ ନା, ହଁ ହଁ ରହିବୁନି ଘରକୁ ଆସି ପହଞ୍ଚିଲି, କେତେ ଜୋର ବର୍ଷା ଦେଖନ୍ତୁ, ପ୍ରବଳ ଜୋର ଉଠେଇଥିଲା, ଛେଳି ଦୁଇଟା ମାତ୍ର ଆସିଛନ୍ତି ଆଉ ଆସିନାହାନ୍ତି ଛେଳି, ଚଗଲା ଖାଲି ଦୌଡ଼ୁଛି ଖାଲି ପାଣି, ଚଗଲା ଖାଲି ପାଣିକି ଦୌଡ଼ୁଛି ଛବିନ, କେତେ ଜୋର ବର୍ଷା ଦେଖନ୍ତୁ, ଔଷଧ ଦେଇଥିଲି ଗଛରେ ଆଉ ସବୁ ଧୋଇ ନେଇଗଲା। ସଞ୍ଜ ହେଇଗଲାଣି, ବର୍ଷା ତଥାପି ଛାଡ଼ୁନି, ଛବିନାଥ ଖେଳୁଛି ତାର ପିଣ୍ଡାରେ ବସିକି, ଦେଖନ୍ତୁ ଡବାରେ ଡବା ଧରିକିରି ଖେଳୁଛି, ବର୍ଷା ତଥାପି ଟିକେ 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 ପକଉଛି ଝିପି ଝିପି, ମାନେ ଆଜି ଏତେ ଜୋର ବର୍ଷା, ପ୍ରବଳ ବର୍ଷା ଆଜି ପୁରା, କ'ଣ କରୁଛ ଛବିନା, ଛବିନାଥ ପୁରା ଖେଳିବାରେ ବ୍ୟସ୍ତ ରହିଛି।